नमस्कार, सुप्रभात। मो ज्योतिर्विद डॉक्टर राज किशोर पाणी आप मान को स्वागत करुची भाग्य भविष्य लाइफ को। दर्शक बंधु, आपण मानकर प्रश्न, आपण मानकर समस्या उपरे आमर कार्यक्रम भाग्य भविष्य। आपण मानकर जे प्रश्न रहुची, समस्या रहुची, तले स्क्रीन ने फ्लाश होतबा नंबर रे आपण हमको कॉल करंतु। कॉल करिया बेले आपण आपकर सठिक जन्म तारीख, जन्म समय एवं जन्मस्थान कहतु। दर्शक बंधु, जमीक आप जानते प्रत्येक दिन आम कि विषय उपर आलोचना करतमान समय बहुत आलोचना करवाहिक दाम्पत्य सुख आपको कमी मिल पार के म्यारेज हो पार आपड़ लव म्यारेज करेंगे कि आरेज म्यारेज कर जतक जुग अच्छे म्यारेज पर कहीं अहेतुक विलंब हो जाए से सब जिन चेक करतक हिं देखते आपं जतकर मांगल्य भाव को चेक करना मांगल्य भाव लग्न सेकेंड हाउस फोर्थ हाउस सेवेन्थ हाउस एइट्थ हाउस ट्वेल्थ हाउस को कहा जाए। ये हाउस मानक कौन ग्रह मानक स्थिति रोचे जदि शुभ ग्रह दिखा प्रभाव रोचे मांगल्य भाव उपरे तले बहुत भल रहइबो आपंकर मैरिज लाइफ। बहुत शीघ्र मैरिज हबार जोग आपंकर जातक रहइबो। किंतु अधिका पाप ग्रह जदि प्रभाव रोचे आपंकर जातक रे तले विशेष करि आपन स्ट्रगल करिवे मैरिज पै मध्य अधिका विलंब होइ जाए। सेतमे आलोचना करथले विशेष करि जदि आपंकर जातक रे शरीर पोषण नौची विशेष करि मांगल्य भाव उपरे तले शनि विलंबर कारक जदि मांगल्य भाव उपरे पोजीशन नकुची प्रभाव रखुची तले विवाह पै जाबे आपन प्रोसेस करिवे आपंकर प्रोसेस स्लो हि जिवो। एवं आलोचना करथले मंगल, मंगल एक पाप ग्रह अंगार ग्रह मंगल। जदि मंगल प्रभाव रहुची मांगल्य भाव उपरे तले आपन मांगलिक हेबे एवं मंगल दोष जितेबले मंगल सहित अन्य एक पापग्रह प्रभाव रहइबो। मंगल दोष अधिका मात्रा रे क्रिएट हबा आपन जातक रे मंगल दोष कारण विवाह मध्य विलंब होइ जाए। सेतपे आलोचना करथले लग्न सेकेंड हाउस फोर्थ हाउस सेवेन्थ हाउस एइट्थ हाउस ट्वेल्थ हाउस रे जदि केवल मंगल प्रभाव रोचे तेल आपड़ मांगलिक हे जदि ये हाउस मानक मंगल अनेक पापग्रह सहित युक्त होने मंगल दोष अधिका मात्रा रहा जतक बहुत अधिका विलंब हम एवं बहुत पर बहुत शीघ्र किसी ना कि समस्या आसाए। से देखुं आलोचना कर मंगल फायर प्लानेट अग्नितत्व ग्रह जदि आप जतक लग्न पोषण होधिका एनर्जेटिक रही आप अधिका स्पष्टवादी रही आप प्रत्येक कथा डिसीजन बहुत शीघ्र ने अधिका स्ट्रेट फॉरवर्डनेस को बहुत समय कि ना कि नेगेटिव डिसीजन आपण द्वारा हो जाए। किंतु स्वास्थ्य बहुत भल रहा लाइफ रे एवं जहाँ भी डिसीजन ने बहुत समय आपण बहुत भल रहा टेक्निकल सेक्टर पर बहुत भल रहा जातक जोग इंजीनियरिंग सेक्टर आपण बहुत भल रही मंगल आप जतक स्ट्रंग अच्छे मेष राशि सौग्रह अवस्था एवं विचार राशि सौग्रह अवस्था मकर राशि जब सौग्रह अवस्था उच्च अवस्था रोचे तेज़े बहुत स्ट्रंग रंगल जदि मंगल स्ट्रंग रोचे मांगलिक अच्छा आपड़ तेज़े बहुत भल लाइफ आप एचिवमेंट करेंगे। जड़े कलर जोड़ सहित कथ। हेलो हेलो सर, नमस्कार। कौन तो क्या विषय जान भाई डिसेंबर 1992 समय कौन जाने चाहती भाई को सर अच्छा जॉब करचंती सर्विस ग्रेजुएशन कंप्लीट करचंती फिटिंग अच्छा सब पास जॉब ठीक अच्छे आज्ञा आप जहाँ भी जानक चाहती विशेषकर जब आप अधिका स्ट्रगल कर मैरेज अधिका विलंब वर्तमान समय जेहतु लग्न आप मिथुन लग्न जहाँ भी लाइफ आप परिश्रम करेडिकेसन हो प्रत्येक कार्य प्रति के सक्सेस मिल पार देखापी लग्न को देखा जाए जेहतु आप लग्न रोचे मिथुन लग्न वायुतत्व लग्न टेक्निकली आप स्ट्रंग अच्छा परिश्रम आप अधिका परिश्रम करचंती किंतु विलंबर शिकार होचंती प्रत्येक कार्य विलंब होची वर्तमान समय जहाँ भी आप पढ़ापढ़ी कर
ଆପଣଙ୍କୁ ବିଳମ୍ବ ହେଉଛି, କାହିଁକି ନା ବିଳମ୍ବର କ୍ୟାରେକ୍ଟର ଶନି ଆପଣଙ୍କ ହରୋସ୍କୋପ୍ରେ ଯେହେତୁ ଜବ୍ ହାଉସ୍ ଉପରେ ଇନ୍ଫ୍ଲୁଏନ୍ସ ରଖୁଛି, ଜବ୍ ହାଉସ୍ର ଲର୍ଡ଼ ଉପରେ ଦୃଷ୍ଟି ରଖୁଛି, ଏବଂ ଆପଣଙ୍କ ରାଶି ହିଁ ରହୁଛି ମକର ରାଶି। ଯେହେତୁ ଶ୍ରବଣା ନକ୍ଷତ୍ର ମକର ରାଶି ରହୁଛି, ଆପଣଙ୍କର ମକର ରାଶିର ଲର୍ଡ଼ ଶନି 8th ହାଉସ୍ରେ ପୋଜିସନ୍ ରଖୁଛି, ସେଥିପାଇଁ ଜବ୍ ପାଇଁ ଅହେତୁକ ବିଳମ୍ବ ହେଉଛି, ପ୍ରତ୍ୟେକ କାର୍ଯ୍ୟ ପ୍ରତି ବିଳମ୍ବ ହେଉଛି। ଭାଗ୍ୟର ମଧ୍ୟ ସପୋର୍ଟ ଆପଣଙ୍କୁ ମିଳିପାରୁନାହିଁ, ଯାହା ବି କାର୍ଯ୍ୟ କରୁଛନ୍ତି ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବର ଶିକାର ହେଉଛନ୍ତି। ବର୍ତ୍ତମାନ ସମୟ ଆପଣଙ୍କ ନେଗେଟିଭ୍ ରହୁଛି, କିନ୍ତୁ ଯାହା ବି ଆପଣ ଆଗକୁ ଆସିବ ସର୍ଭିସ୍ ପାଇବା ପାଇଁ ବହୁତ ଭଲ ସମୟ ଆସୁଛି ଆପଣଙ୍କୁ, ବହୁତ ଭଲ ସର୍ଭିସ୍ର ଏଚିଭମେଣ୍ଟ ଆପଣଙ୍କୁ ମିଳିପାରିବ, କିନ୍ତୁ ଅଧିକା ପରିଶ୍ରମ ଆପଣ ଜାରି ରଖନ୍ତୁ, ବହୁତ ଭଲ ସର୍ଭିସ୍ ପାଇପାରିବେ। 31 ଅଗଷ୍ଟ 2023 ପରେ ପରେ ବହୁତ ଭଲ ସମୟ ଆସୁଛି ଆପଣଙ୍କୁ, ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ, ଯାହା ବି ଯୋଗ୍ୟତା ଅଛି ଆପଣଙ୍କ ପାଖରେ। ଏବଂ ମ୍ୟାରେଜ୍ ପାଇଁ ମଧ୍ୟ ଆପଣଙ୍କର ପ୍ରଶ୍ନ ରହୁଛି, 7th ହାଉସ୍ ଆପଣଙ୍କର ମ୍ୟାରେଜ୍ର ହାଉସ୍, 7th ହାଉସ୍ର ଲର୍ଡ଼ ବୃହସ୍ପତି, ଯେହେତୁ 4th ହାଉସ୍ରେ ବହୁ ଷ୍ଟ୍ରଙ୍ଗ ଅଛି, ଆପଣଙ୍କ ମ୍ୟାରେଜ୍ ମଧ୍ୟ ହୋଇପାରିବ। 20 ସେପ୍ଟେମ୍ବର 2023 ପରେ ପରେ ବହୁତ ଭଲ ସମୟ ଅଛି, ଆପଣଙ୍କ ମ୍ୟାରେଜ୍ ହୋଇପାରିବ। ଘରଠୁ ଉତ୍ତର ପୂର୍ବ ଦିଗରେ ମ୍ୟାରେଜ୍ ପାଇଁ ବହୁତ ଭଲ ଯୋଗ ଅଛି ଆପଣଙ୍କ ଜାତକରେ, କିନ୍ତୁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରରେ ଗୋଟେ ୟେଲୋ ସାପାର ପିନ୍ଧନ୍ତୁ, ଏବଂ ମାନସିକ ଅସ୍ଥିରତା ଅଧିକ ରହୁଛି, ଲାଇଫ୍ରେ ପ୍ରପର୍ଲି ଡିସିସନ୍ ନେଇପାରୁନାହାନ୍ତି, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ ଲାଇଫ୍ରେ ପ୍ରପର୍ଲି ଡିସିସନ୍ ପାଇଁ ବହୁତ ପଜିଟିଭ ରହିବ। ଆଉ ଜଣେ କଲେ ଜଣଛନ୍ତି ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। ଜନ୍ମ ତାରିଖ 15/4/88। ଆଉ ଥରେ କୁହନ୍ତୁ। 15/4/88। 15 ଏପ୍ରିଲ 1988। ସମୟ କୁହନ୍ତୁ। ଆଜ୍ଞା ଆଜ୍ଞା। ଜନ୍ମ ସମୟ କୁହନ୍ତୁ। ଜନ୍ମ ସମୟ ଦିନ 12:20। ଜନ୍ମସ୍ଥାନ କୁହନ୍ତୁ। ଜଗତସିଂହପୁର। କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣ ବିବାହକୁ ନେଇକି ଚିନ୍ତା କରୁଛନ୍ତି, ବିବାହ କେବେ ହେଇପାରିବ ପିଲାର ଜାଣିବାକୁ ଚାହୁଁଛନ୍ତି। ଯେହେତୁ ଆପଣଙ୍କ ଲଗ୍ନ ହେଉଛି କର୍କଟ ଲଗ୍ନ, ଜଳତତ୍ଵ ଲଗ୍ନ ଆପଣଙ୍କର, ଏବଂ ଲଗ୍ନାଧିପତି ଚନ୍ଦ୍ର ଆପଣଙ୍କ ହରୋସ୍କୋପ୍ରେ ଯେହେତୁ ଭାଗ୍ୟ ସ୍ଥାନରେ ପୋଜିସନ୍ ରଖୁଛି, ପ୍ରତ୍ୟେକ କାର୍ଯ୍ୟରେ ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିପାରିବ, ଏବଂ ଭାଗ୍ୟାଧିପତି ବୃହସ୍ପତି ମଧ୍ୟ କର୍ମସ୍ଥାନରେ ପୋଜିସନ୍ ହେଉଛି, ସୂର୍ଯ୍ୟ ବୃହସ୍ପତିର କଞ୍ଜକ୍ସନ୍ ହେଉଛି ଆପଣଙ୍କ ଜାତକରେ, ସୂର୍ଯ୍ୟ ଉଚ୍ଚ ଅଛି ଆପଣଙ୍କ ଜାତକରେ, କିନ୍ତୁ ଯେହେତୁ ଆପଣଙ୍କର ରାଶିର ଲର୍ଡ଼ ବୃହସ୍ପତି 10th ହାଉସ୍ରେ ପୋଜିସନ୍ ହେଉଛି, ଏବଂ ଆପଣଙ୍କ ରାଶି ରହୁଛି ମୀନ ରାଶି, ଉତ୍ତରା ଭାଦ୍ରପଦ ନକ୍ଷତ୍ର ମୀନ ରାଶି 26/12 ମୀନ ରାଶିର ଲର୍ଡ଼ ବୃହସ୍ପତି ବହୁ ଷ୍ଟ୍ରଙ୍ଗ ଅଛି ଆପଣଙ୍କ ହରୋସ୍କୋପ୍ରେ। ଏବଂ ବିବାହ ପାଇଁ ଆପଣଙ୍କର ପ୍ରଶ୍ନ ରହୁଛି, ବିବାହ ହାଉସ୍ 7th ହାଉସ୍, 7th ହାଉସ୍ର ଲର୍ଡ଼ ଶନି ଯେହେତୁ ବିଳମ୍ବର କ୍ୟାରେକ୍ଟର ଶନି, 6th ହାଉସ୍ରେ ବକ୍ରି ଅଛି, ସେଥିପାଇଁ ବିବାହରେ ଅହେତୁକ ବିଳମ୍ବ ହେଉଛି, ଏବଂ 7th ହାଉସ୍ରେ ମଙ୍ଗଳ ଉଚ୍ଚ ଅଛି, ଆପଣ ମାଙ୍ଗଲିକ ଅଛନ୍ତି, ଏବଂ ମଙ୍ଗଳ ମଧ୍ୟ ପାପ କର୍ତ୍ତରୀ ଯୋଗ ରହୁଛି, ସେଥିପାଇଁ ବିବାହ ପାଇଁ ଅହେତୁକ ବିଳମ୍ବ ହେଉଛି, ବିବାହ ଆପଣଙ୍କର ହୋଇପାରିବ। ବିବାହ ପାଇଁ ବହୁତ ଭଲ ସମୟ ଆସୁଛି ଆପଣଙ୍କର 2023 ଅକ୍ଟୋବର ପରେ ପରେ, 7 ଅକ୍ଟୋବର 2023 ପରେ ପରେ ଆପଣଙ୍କର ବିବାହ ହୋଇପାରିବ। ଘରଠୁ ଦକ୍ଷିଣ ଦିଗରେ ଆପଣଙ୍କ ମ୍ୟାରେଜ୍ ହେବ, କିନ୍ତୁ ବିବାହ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ବର୍ତ୍ତମାନ ସମୟରେ ଗୋଟେ ଚଣ୍ଡୀ ପୂଜା ଆପଣ କରନ୍ତୁ, ଚଣ୍ଡୀ ପୂଜାରେ ବିଶେଷ କରି ପତ୍ନୀ ମନର ମାମ ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୁର୍ଗ ସଂସାରମ ସାଗରସ୍ୟ କୁଲୋଦ୍ଭବାମ ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରାନ୍ତୁ ସପ୍ତସିଦ୍ଧି ଚଣ୍ଡୀରେ, ଏବଂ ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗରରେ ଗୋଟେ ହ୍ୱାଇଟ୍ ସାଫାୟାର ପିନ୍ଧନ୍ତୁ। ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ ରହିବ। ଆଉ ଜଣେ କଲେ ଜଣଛନ୍ତି ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? ସାର୍ ମୁଁ ବହୁତଙ୍କ ବିଷୟରେ ସାର୍। କୁହନ୍ତୁ ଜନ୍ମ ତାରିଖ। 25 ଏପ୍ରିଲ 1959। 1959। ଆଜ୍ଞା। ଜନ୍ମ ସମୟ କୁହନ୍ତୁ। ରାତି 11:00। ରାତି ଠିକ 11:00 କହୁଛନ୍ତି? ଆଜ୍ଞା ଆଜ୍ଞା। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ଗାଦିଆଖଳା ଗୁଣପୁର। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ତାଙ୍କର ସ୍ୱାସ୍ଥ୍ୟ ଠିକ ରହୁନି ସାର୍। ଆଚ୍ଛା। ବହୁତ ସମୟ ସ୍ୱାସ୍ଥ୍ୟ ପାଇଁ ବୋଲି ଚିନ୍ତିତ ରହୁଛନ୍ତି। ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି, ବିଶେଷ କରି ହେଲ୍ଥ ନେଇକି ପ୍ରତ୍ୟେକ ସମୟରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ହେଲ୍ଥ କେବେ ଭଲ ରହିବ ଆପଣଙ୍କର ଜାଣିବାକୁ ଚାହୁଁଛନ୍ତି। ଯେହେତୁ ଆପଣଙ୍କର ଲଗ୍ନ ହେଉଛି ଧନୁ ଲଗ୍ନ,
न्याय नीति आदर्श लग्न धनु लग्न एथिकल लग्न प्रत्येक समय न्यायवान अधिकार होती अन्य को साहय करवा सम्मान करवा आप भर हो किंतु प्रत्येक समय किसी ना कि दीर्घकालीन रोग आपतर होना कि रोग आप फेस कर प्रत्येक समय वर्तमान समय जेहेतु मंगल दशा आकस्मिक भाव में हेल्थ इश्यू आप देखा दूसरी आपन को अरिका स्ट्रगल करेल्थ को लेकिन जेहेतु मंगल दशा कंटिन्यू कर मंगल दशा बुध अंतर्दशा वर्तमान समय चली जेहेतु आप राशि मध्य रोच चेष्टा नक्षत्र विचार राशि 18/8 जेहेतु विचार राशि लॉर्ड मंगल आप सेभेन्थ हाउस लग्न पूर्ण दृष्टि रखुच्छी लग्न में शनि बक्री अच्छी से न्यूरोलॉजिकल समस्या बॉडी पेन जॉइंट पेन अधिक मात्रा आप ब्लड प्रेशर ब्लड सुगर लेवल प्रोजेक्शन आप जेहेतु बुध केतुर कंजक्शन वर्तमान समय चलचे मंगल बुध अंतर्दशा अधिका स्ट्रगल हो वर्तमान समय 2023 सेप्टेम्बर पर्यंत से वर्तमान समय गोटे प्रतिकार करूँ गोटे चंडी पूजा करूँ और बगलामुखी विशेष उपचार पूजा करूँ एवं रोगान से सार नवहंसी तुष्टार रुष्टा तुका मान सकला नविष्टा तुमा श्रीता यांग नवैपन्नराणाम तुमा श्रीता यांग सहिताम प्रयंती मंत्र को संपूर्ण संपुट करूँ सप्तसिद्धि चंडी में जहाँ भी हेल्थ इश्यू आज बहुत भल हो पार जहाँ भी स्ट्रगल करते हेल्थ को लेकिन बहुत शीघ्र क्योर हो पारे आप ब्लैक कलर को टोटाल एवोड करूँ ग्रीन कलर व्हाइट कलर येलो कलर को अधिक यूज करूँ राइट हैंड इंडेक्स फिंगर येलो सफायर पिंधतु आप हेल्थ आप फ्यूचर पर बहुत पॉजिटिव रो जन कल जुड़े सहित क्या हेलो हेलो नमस्कार नमस्कार जानवे जन्म तारीख कहतु जन्म तारीख हूँ 2002 मार्च 2021 समय कहतु समय हूँ गुरुवार दिन 3:10 जन्मस्थान कहतु जन्म तारीख हूँ गुरुवार आज्ञा जन्मस्थान कहतु आप जन्मस्थान कहतु जन्मस्थान हूँ कोटकोणा घर रघुनाथपुर कोटकोणा कौन जाना चाहते आप जानते पुआ मोर जो चाकरी डिप्लोमा पढ़ा मेकानिकल ट्रेड नहीं अच्छा ते बेंगलोर गई कौन सुविधा चाकरी चाकरी टेम्पो जा ठीक अच्छे आज्ञा आप जहाँ भी जानक चाहते सर्विस को लेकिन आपंकर प्रश्न रोचे जेहतु आप लग्न रोचे कर्कट लग्न एवं लग्नाधिपति चंद्र आप जेहेतु 11th हाउस राहु और शनि सहित कंजक्शन करुच्ची जहाँ भी लाइफ डिसीजन नौकर आप अधिका अस्थिरता जो नौकर प्रत्येक कार्य आपको विलंबर शिकार होगा पड़ू अधिका परिश्रम करु परिश्रम रिजल्ट आपको मिल पार नहीं अन्न को सहजे विश्वास कर पर कथा भासी जाऊँगी एवं किसी ना कि लस प्रत्येक समय पिला करुच्ची वर्तमान समय अधिका नेगेटिव चलती विशेषकर वर्तमान समय चाकरी करने बहुत भल जो नए विशेषकर किसी ना कि घटना दुर्घटना शिकार पिला वर्तमान समय चाकरी बहुत भल समय ना आकस्मिक भाव में किसी ना कि घटना दुर्घटना आसीज पिला को मानसिक अस्थिरता जो किसी ना कि भूल डिसीजन पिला नहीं जीव वर्तमान समय कहीं राहु दशा चंद्र अंतर्दशा वर्तमान चली कहीं चंद्र आप जातक दुर्बल अच्छी चंद्र राहु और शनि प्रभाव रोचे से मानसिक अस्थिरता अधिक रोच पिला भितर अधिका प्रोजेक्शन होने को सहजे विश्वास कर निजर सिक्रेट बहुत शीघ्र लिक कर पिला वर्तमान समय नेगेटिव चलते कि गोटे प्रतिकार करूँ राइट हैंड लिटिल फिंगर गोटे ब्लू मून पिंधतु एवं प्रत्येक सोमवार दिन शिवलिंग में कंचा खेसड़ा महामृत्युंजय मंत्र रे ओं त्र्यंबकम जजामहे सुगंधि पुष्टिवर्धनम उर्वा रोग विभवंधनान मृत्युर मुख्य महामृतार ए मंत्र रे सतिष्ठित हो प्रत्येक सोमवार दिन चढ़ातु जहाँ भी स्ट्रगल करुच्च पिला बहुत भल हो पार कि वर्तमान समय नेगेटिव चलते आप सर्विस बहुत भल सर्विस पिला को मिल पार 2023 जुलाई पर 12 जुलाई 2023 पर जहाँ भी इच्छा रखुच सर्विस बहुत भल सर्विस पिला को मिल पार तो दर्शक बंधु वर्तमान समय ही गोटे ब्रेक ब्रेक पर आलोचना जारी रखा
ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଆପଣଙ୍କ ଜାତକରେ କ'ଣ ଯୋଗ ଅଛି, କାହିଁକିନା ବିବାହ ପାଇଁ ପ୍ରତ୍ୟେକ ସମୟରେ ଆପଣଙ୍କର ପ୍ରଶ୍ନ ଆସୁଛି, କାହିଁକିନା ବିବାହ ପାଇଁ ପ୍ରତ୍ୟେକ ସମୟରେ କିଛି ନା କିଛି ପ୍ରତିବନ୍ଧକ ମଧ୍ୟ ରହୁଛି, କନ୍ଫ୍ୟୁଜନ୍ କ୍ରିଏଟ୍ ହେଉଛି। ଯାହା ବି ଆପଣଙ୍କ ପିଲା ପାଖରେ ସ୍ୱଭାବ ଅଛି, ଯାହା ବି ପିଲା ପାଖରେ ଯୋଗ୍ୟତା ଅଛି, ସେହି ହିସାବରେ ଆପଣ ଜାଣିବାକୁ ଚାହୁଁଛନ୍ତି ପିଲାକୁ କେମିତି ବହୁତ ଭଲ ଲାଇଫ୍ ପାର୍ଟନର୍ ମିଳିପାରିବ। ଏବଂ ବର୍ତ୍ତମାନ ସମୟରେ ଯେହେତୁ ସମସ୍ୟା ଦେଖାଯାଉଛି ମ୍ୟାରେଜ୍ ଲାଇଫ୍ ନେଇକି, ସେଥିପାଇଁ ଆପଣ ଜାଣିବାକୁ ଚାହୁଁଛନ୍ତି ଜାତକରେ କ'ଣ ଯୋଗ ଅଛି। ଯାହା ବି ପିଲା ସହିତ ଆପଣଙ୍କ ପ୍ରପୋଜାଲ୍ ଆସୁଛି, ଆପଣ ମ୍ୟାଚିଂ କରୁଛନ୍ତି, ମ୍ୟାଚିଂରେ ଅଧିକା ପଏଣ୍ଟ ଆସିଗଲା ପରେ ଆପଣ କନଫର୍ମ ହେଉଛନ୍ତି, ମ୍ୟାରେଜ୍ ମଧ୍ୟ କରୁଛନ୍ତି, କିନ୍ତୁ ମ୍ୟାଚିଂରେ 36-36 ପଏଣ୍ଟ ଆସିଗଲା ପରେ ମଧ୍ୟ ମ୍ୟାରେଜ୍ ଲାଇଫ୍ରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ସେଥିପାଇଁ ଜାତକରେ କ'ଣ ଏମିତି ଯୋଗ ଅଛି, ସେଥିପାଇଁ ଚେକ୍ କରୁଛନ୍ତି, ଦେଖୁଛନ୍ତି ମାଙ୍ଗଲିକ ଭାବକୁ ବିଶେଷ କରି, ଏବଂ ପାପଗ୍ରହଙ୍କର କ'ଣ ପ୍ରଭାବ ରହୁଛି, କେମିତି କରିବେ ପ୍ରତିକାର। ଆଉ ଜଣେ କଲେ ଧରୁଛନ୍ତି ସହିତ କଥା ହେବା। ହ୍ୟାଲୋ, ଆଜ୍ଞା ସାର୍, ନମସ୍କାର। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। 17/12/1995। 17 ଡିସେମ୍ବର 1995। ସମୟ କୁହନ୍ତୁ। ସକାଳ 8:37। ଜନ୍ମସ୍ଥାନ କୁହନ୍ତୁ। କଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ? ଆଜ୍ଞା, ସେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଲାଗିଛି ସାର୍, ଏ ବର୍ଷ ହବ କି ନ ହବ ଟିକେ ଚିନ୍ତିତ ଅଛୁ, ସେଥିପାଇଁ ଜାଣିବାକୁ ଚାହୁଁଛି। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣ ଯାହା ବି ପରିଶ୍ରମ କରୁଛନ୍ତି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ଏଚିଭମେଣ୍ଟ କେବେ ମିଳିବ ଆପଣ ଜାଣିବାକୁ ଚାହୁଁଛନ୍ତି। ଯେହେତୁ ଆପଣଙ୍କ ଲଗ୍ନ ରହୁଛି ମକର ଲଗ୍ନ, ପୃଥିବୀତତ୍ତ୍ୱ ଲଗ୍ନ, ଅଧିକା ପରିଶ୍ରମ କରୁଛି ପିଲା ପ୍ରତ୍ୟେକ ସମୟରେ, କିନ୍ତୁ ବିଳମ୍ବର ଶିକାର ମଧ୍ୟ ହେଉଛି, ଅଧିକା ଷ୍ଟ୍ରଗଲ୍ କରୁଛି ପ୍ରତ୍ୟେକ କାର୍ଯ୍ୟ ପ୍ରତି, ଜବ୍ ପାଇବା ପାଇଁ ଜବ୍କୁ ନେଇକି ମଧ୍ୟ ଷ୍ଟ୍ରଗଲ୍ ହେଉଛି ବର୍ତ୍ତମାନ ସମୟରେ। ଯେହେତୁ ପିଲାର ରାଶି ରହୁଛି କନ୍ୟା ରାଶି, ଚିତ୍ରା ନକ୍ଷତ୍ର କନ୍ୟା ରାଶି 14/6, କନ୍ୟା ରାଶିର ଲର୍ଡ ବୁଧ ଆପଣଙ୍କ ଜାତକରେ ଯେହେତୁ 12th ହାଉସ୍ରେ ପ୍ରିୟ ସ୍ଥାନରେ ପୋଜିସନ୍ ରହୁଛି, ବୁଧ ମଙ୍ଗଳ ବୃହସ୍ପତି ସୂର୍ଯ୍ୟର ଯେହେତୁ ପୋଜିସନ୍ ରହୁଛି, ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବର ଶିକାର ହେଉଛି ପିଲା, ପ୍ରତ୍ୟେକ କାର୍ଯ୍ୟକୁ ନେଇକି ମଧ୍ୟ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ପିଲାକୁ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବି ଆପଣ ସର୍ଭିସ୍ ପାଇଁ ଟ୍ରାଏ କରୁଛନ୍ତି, କେବେ ସକ୍ସେସ୍ ଆପଣଙ୍କୁ ମିଳିପାରିବ, କିନ୍ତୁ ବର୍ତ୍ତମାନ ବୃହସ୍ପତିରେ ବୃହସ୍ପତି ଚାଲିଛି, କିନ୍ତୁ ଆଗକୁ ବୃହସ୍ପତି ଦଶାରେ ଲଗ୍ନାଧିପତିର ଅନ୍ତର୍ଦ୍ଦଶା ଚାଲିବାର ଅଛି, ଶନିର ଅନ୍ତର୍ଦ୍ଦଶା ଚାଲିବାର ଅଛି, କିନ୍ତୁ ଶନି ଯେହେତୁ ପରିଶ୍ରମ କାରକ, ଆପଣ ପରିଶ୍ରମ ଜାରି ରଖନ୍ତୁ, ଅଧିକା ପରିଶ୍ରମ କଲା ପରେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମଧ୍ୟ ଆପଣ ପାଇପାରିବେ, ବହୁତ ବଡ଼ ସର୍ଭିସ୍ର ଅପରଚ୍ୟୁନିଟି ଆପଣଙ୍କୁ ମିଳିପାରିବ 21 ଏପ୍ରିଲ୍ 2023 ପରେ, ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିପାରିବ, ଯାହା ବି ପରିଶ୍ରମ କରିବେ ସେହି ହିସାବରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମଧ୍ୟ ମିଳିପାରିବ। କିନ୍ତୁ ଗୋଟେ ପ୍ରତିକାର କରନ୍ତୁ, ଆପଣଙ୍କର ପଢ଼ାପଢ଼ି ପାଇଁ, ଏଜୁକେସନ୍ରେ ସକ୍ସେସ୍ ପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଏବଂ ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚାକ୍ର ଛାଣନ୍ତୁ। ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁଧାନ୍ୱିତ ମନୁଷ୍ୟ ମତ ପ୍ରସାଦହୀନ ଭବିଷ୍ୟତି ନ ସଞ୍ଚୟ, ଏ ମନ୍ତ୍ରରେ ସତିଷ୍ଠିତ ହେବ ପିଲାର ନାମ ମତ ଜାଣନ୍ତୁ। ଯାହା ବି ଷ୍ଟ୍ରଗଲ୍ କରୁଛି ପିଲା ଏଜୁକେସନ୍ ପାଇଁ, ଯାହା ବି ଷ୍ଟ୍ରଗଲ୍ କରୁଛି ଚାକିରି ପାଇଁ, ବହୁତ ଶୀଘ୍ର ଚାକିରି ମିଳିପାରିବ, ବହୁତ ଭଲ ସକ୍ସେସ୍ ମଧ୍ୟ ପିଲାକୁ ମିଳିପାରିବ। ଆଉ ଜଣେ କଲେଜ ଉଠୁଛନ୍ତି ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ହଁ, ଟିକେ ମୋ ବିଷୟରେ ଜାଣିବାର ଥିଲା। କୁହନ୍ତୁ ଜନ୍ମ ତାରିଖ। 3 November 1992। ହଁ, ସମୟ କୁହନ୍ତୁ। ଜନ୍ମ ସ୍ଥାନ କୁହନ୍ତୁ। କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ଆକ୍ଚୁଆଲି ଏବେ ପ୍ଲେସମେଣ୍ଟ ସବୁ ଆରମ୍ଭ ହେଇଯାଇଛି। ଆଚ୍ଛା ଆଚ୍ଛା, ଏମ୍ବିଏ କରୁଛି, ପ୍ଲେସମେଣ୍ଟ ଆରମ୍ଭ ହେଲାଣି। ଆଚ୍ଛା, ଯେଉଁ ବଡ଼ ବଡ଼ ପ୍ୟାକେଜ ସବୁ ଆସୁଛି ତ, ତ ମାନେ 20 ଖଣ୍ଡ ପ୍ୟାକେଜ ଲାଗିବ, 20 ଲକ୍ଷ ପ୍ୟାକେଜ ଲାଗିବ, ପ୍ଲେସମେଣ୍ଟ ଆଉ କେଉଁଥିରେ ଲାଗିବ, କେଉଁ କମ୍ପାନୀରେ? ଆଚ୍ଛା, ଆଉଥରେ କୁହନ୍ତୁ ଆପଣଙ୍କର ପ୍ରଶ୍ନ, ଆଉଥରେ ରଖନ୍ତୁ। ହଁ, ଏବେ ଭଲ ଭଲ ପ୍ୟାକେଜ ଆସୁଛି, ଠିକ ଅଛି ଆଜ୍ଞା। ଆପଣଙ୍କର ଯାହା ବି ପ୍ରଶ୍ନ ହେଉଛି ସର୍ଭିସ୍କୁ ନେଇକି, ଆପଣ ସର୍ଭିସ୍ ପାଇଁ ଡିସିସନ୍ ନେଇପାରୁନାହାନ୍ତି, ଅଧିକା କନ୍ଫ୍ୟୁଜନ୍ ଆସୁଛି ଆପଣଙ୍କ ଭିତରେ, ଯେହେତୁ ଆପଣଙ୍କ ଲଗ୍ନ ରହୁଛି ବିଛା ଲଗ୍ନ, ଏବଂ ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ଘରସ୍କୋପରେ ଯେହେତୁ 8th ହାଉସ୍ରେ ପୋଜିସନ୍ ରଖୁଛି,
ଏବଂ ଲଗ୍ନାଧିପତି ମଙ୍ଗଳ 8th ହାଉସ୍ରେ ମଧ୍ୟ ପୋଜିସନ୍ ରଖୁଛି, ଯେହେତୁ ଶନିର ମଧ୍ୟ ଷଡ଼ାସ୍ତକ୍ଷେପ ରହୁଛି, ସେଥିପାଇଁ ଅଧିକା ଷ୍ଟ୍ରଗଲ୍ ମଧ୍ୟ ଆପଣଙ୍କୁ ହେବ ଚାକିରି ପାଇଁ। ଯାହା ବି ଚାକିରି ଅଛି ବହୁତ ଶୀଘ୍ର ଚାକିରି ନେଇଯିବା, ବହୁତ ଭଲ ଆପଣଙ୍କ ପାଇଁ ରହିବ। କାହିଁକିନା ଆପଣଙ୍କ ରାଶି ରହୁଛି ମକର ରାଶି। ମକର ରାଶିର ଲର୍ଡ଼ ଶନି ବିଳମ୍ବର କ୍ୟାରେକ୍ଟର। ଶନି ଆପଣଙ୍କ ହରସ୍କୋପ୍ରେ ଯେହେତୁ ଚନ୍ଦ୍ର ସହିତ କଞ୍ଜକ୍ସନ୍ କରୁଛି, ଶନି ଚନ୍ଦ୍ର କଞ୍ଜକ୍ସନ୍ ଯୋଗୁଁ ଆପଣଙ୍କୁ କନଫ୍ୟୁଜନ୍ ଅଧିକା ଆସୁଛି। ଆପଣ ଲାଇଫ୍ରେ ଡିସିସନ୍ ମଧ୍ୟ ନେଇପାରୁନାହାନ୍ତି କ'ଣ କରିବେ, ସେଥିପାଇଁ ବର୍ତ୍ତମାନ ସମୟରେ ଯାହା ବି ଡିସିସନ୍ ଆସୁଛି, ଯାହା ବି ଆପଣ ସର୍ଭିସ୍ ପାଇଁ ଚାହୁଁଛନ୍ତି, 3 ଅକ୍ଟୋବର 2022 ପରେ ବହୁତ ଭଲ ସର୍ଭିସ୍ର ଅପରଚୁନିଟି ଆପଣଙ୍କୁ ଆସୁଛି। 21 ନଭେମ୍ବର 2022 ଭିତରେ ବହୁତ ଭଲ ସର୍ଭିସ୍ ଆସିପାରିବ ଆପଣଙ୍କୁ, ବହୁତ ଭଲ ସର୍ଭିସ୍ ହୋଇପାରିବ ଆପଣଙ୍କର। କିନ୍ତୁ ଯାହା ବି ଆପଣ ପ୍ରଶ୍ନ ରଖୁଛନ୍ତି ସେହି ହିସାବରେ ବହୁତ ଭଲ ସର୍ଭିସ୍ ମିଳିବ ମଧ୍ୟ ଆପଣଙ୍କୁ। କିନ୍ତୁ ଗୋଟେ ପ୍ରତିକାର କରନ୍ତୁ, ପ୍ରତ୍ୟେକ ସମୟରେ କନଫ୍ୟୁଜନ୍ର ଶିକାର ହେଉଛନ୍ତି, ଲାଇଫ୍ରେ ଡିସିସନ୍ ମଧ୍ୟ ନେଇପାରୁନାହାନ୍ତି ଆପଣ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ମଧ୍ୟ ୟେଲୋ ସାଫାୟର୍ ପିନ୍ଧନ୍ତୁ। ଲାଇଫ୍ରେ ଡିସିସନ୍ ପାଇଁ, ଜବ୍ ପାଇଁ, ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ୟେଲୋ କଲର୍, ହ୍ୱାଇଟ୍ କଲର୍ ଏବଂ ରେଡ଼୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଜଣେ ସହିତ କଥା ହେବ। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। 28/6/1993। 28 ଜୁନ୍ 1993। ସମୟ କୁହନ୍ତୁ। ଜନ୍ମ ସମୟ କୁହନ୍ତୁ। ଦିନ 3:05। ଜନ୍ମସ୍ଥାନ କୁହନ୍ତୁ। କେଉଁଝର। କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ? ଆଜ୍ଞା, ବିବାହ କେବେ ହେବ ଜାଣିବାକୁ। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣ ଯାହା ବି ପ୍ରଶ୍ନ ରଖୁଛନ୍ତି ବିବାହ ପାଇଁ, ବିବାହ କେବେ ହେବ ଆପଣ ଜାଣିବାକୁ ଚାହୁଁଛନ୍ତି, ଯେହେତୁ ଆପଣଙ୍କ ଲଗ୍ନ ରହୁଛି ତୁଳା ଲଗ୍ନ ଏବଂ ଆପଣଙ୍କ ରାଶି ମଧ୍ୟ ରହୁଛି ତୁଳା ରାଶି। ଲଗ୍ନାଧିପତି ରାଶିଆଧିପତି ଶୁକ୍ର ଆପଣଙ୍କ ହରସ୍କୋପ୍ରେ ଯେହେତୁ 7th ହାଉସ୍ରେ ପୋଜିସନ୍ ରହୁଛି, ଶୁକ୍ର ବିବାହର କାରକଗ୍ରହ, ଦାମ୍ପତ୍ୟ ସୁଖର କାରକଗ୍ରହ, ସ୍ତ୍ରୀ କାରକଗ୍ରହ ଯେହେତୁ 7th ହାଉସ୍ରେ ପୋଜିସନ୍ ରହୁଛି ଏବଂ ଶନି ବିଳମ୍ବର କାରକଗ୍ରହ ଦ୍ୱାରା ଦୃଷ୍ଟ ହେଉଛି, ଶନି ଦୃଷ୍ଟି ସମ୍ବନ୍ଧ ରଖୁଛି, ଶୁକ୍ର ଉପରେ ପୂର୍ଣ୍ଣ ଦୃଷ୍ଟି ରଖୁଛି, ସେଥିପାଇଁ ବିବାହର ଅହେତୁକ ବିଳମ୍ବ ହେଉଛି। ବିବାହ ପାଇଁ ଯାହା ବି ଆପଣ ଚାହୁଁଛନ୍ତି ଶୀଘ୍ର କରିବା ପାଇଁ, କିଛି ନା କିଛି ପ୍ରୋସେସ୍ ଆପଣଙ୍କର ସ୍ଲୋ ରହୁଛି ବର୍ତ୍ତମାନ ସମୟରେ, ଯେହେତୁ ବର୍ତ୍ତମାନ ସମୟ ମଧ୍ୟ ଚାଲିଛି ବୃହସ୍ପତିରେ ଶୁକ୍ର ଚାଲିଛି, ଆପଣଙ୍କ ବିବାହ ହୋଇପାରିବ। 2023 ନଭେମ୍ବର ପରେ ପରେ 22 ନଭେମ୍ବର 2023 ପରେ ପରେ ଆପଣଙ୍କର ବିବାହ ହୋଇପାରିବ। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ଗୋଟେ ଚଣ୍ଡୀ ପୂଜା କରନ୍ତୁ ବିବାହ ପାଇଁ। ପତ୍ନୀ ମନର ମାମ ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୁର୍ଗ ସଂସାରମ ସାଗରସ୍ୟ କୁଲୋଦ୍ଭବାମ୍, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରାନ୍ତୁ ସପ୍ତସିଦ୍ଧି ଚଣ୍ଡୀରେ, ଏବଂ ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାୟର୍ ପିନ୍ଧନ୍ତୁ। ମ୍ୟାରେଜ୍ ପାଇଁ, ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖାଉଛନ୍ତି ଆପଣଙ୍କ ଜାତକରେ କ'ଣ ଯୋଗ ଅଛି, କାହିଁକିନା ବହୁତ ସମୟରେ ଆପଣମାନଙ୍କର ପ୍ରଶ୍ନ ଆସୁଛି ବିବାହ ପାଇଁ। ବିବାହ ପାଇଁ ମଧ୍ୟ ଆପଣଙ୍କର ଚିନ୍ତା ବଢ଼ିଯାଉଛି, ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଜାତକରେ କ'ଣ ଯୋଗ ଅଛି, କେବେ ମ୍ୟାରେଜ୍ ହୋଇପାରିବ, କେତେ ଶୀଘ୍ର ହୋଇପାରିବ ଏବଂ କେତେ ବିଳମ୍ବ ହେବ ଏବଂ କାହିଁକି ବିଳମ୍ବ ହେବ, ସେଥିପାଇଁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ବିଳମ୍ବର କ୍ୟାରେକ୍ଟର ଶନି ଯଦି ଆପଣଙ୍କ ଜାତକରେ ଅଧିକା ପୋଜିସନ୍ ରଖୁଛି ବାଙ୍ଗାଲି ଭାବ ପରେ, ତାହେଲେ ଅଧିକା ଷ୍ଟ୍ରଗଲ୍ କରିବେ ବିଶେଷ କରି ଲଗ୍ନ ଉପରେ, କାହିଁକିନା ଲଗ୍ନ ଆପଣ ନିଜେ ଯାହା ବି ପରିଶ୍ରମ କରୁଛନ୍ତି, ଯାହା ବି ଆପଣଙ୍କର ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିବ। ଯଦି ଲଗ୍ନରେ ଶନି ବକ୍ରି ରହୁଛି ଏବଂ 7th ହାଉସ୍ ଆପଣଙ୍କର ମ୍ୟାରେଜ୍ର ହାଉସ୍, 7th ହାଉସ୍ରେ ମଧ୍ୟ ଶନି ଯଦି ବକ୍ରି ଅବସ୍ଥାରେ ପୋଜିସନ୍ ରଖୁଛି, ତାହେଲେ ପ୍ରତ୍ୟେକ କାର୍ଯ୍ୟକୁ ନେଇକି ବିବାହର ମଧ୍ୟ ବିଳମ୍ବ ହେବ, ପ୍ରତ୍ୟେକ କାର୍ଯ୍ୟକୁ ନେଇକି ମଧ୍ୟ ଆପଣଙ୍କ ବିଳମ୍ବର ଶିକାର ହେବାକୁ ପଡ଼ିବ। ସେଥିପାଇଁ ଦେଖନ୍ତୁ ଜାତକରେ କ'ଣ ଯୋଗ, ଯଦି ଶନି ଆପଣଙ୍କ ଜାତକରେ ପୋଜିସନ୍ ରଖୁଛି ଲଗ୍ନ ଏବଂ 7th ହାଉସ୍ରେ, ତାହେଲେ ଆପଣଙ୍କୁ ବିବାହରେ ବିଳମ୍ବ ହୋଇଯିବ। ଏସବୁ ଜିନିଷକୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଜାତକରେ କ'ଣ ଯୋଗ ଅଛି, ବିବାହ ପାଇଁ କ'ଣ ଉପଯୁକ୍ତ ସମୟ ରହିବ, ଆଲୋଚନା କରିବା ଆସନ୍ତାକାଲି। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।